ଓମ୍ ଶାନ୍ତି ଆଜିର ସାକାର ମହାବାକ୍ୟ ଷୋହଳ ଏଗାର ଦୁଇହଜାର ଏକୋଇଶ ମଧୁର ସନ୍ତାନମାନେ ଜ୍ଞାନବାନ ହୁଅ ତେବେ ଧନବାନ ମଧ୍ୟ ହୋଇଯିବ ଜ୍ଞାନ ଜ୍ଞାନେଶ୍ୱରୀ ଜଗଦମ୍ବା ହିଁ ରାଜରାଜେଶ୍ୱରୀ ହେଉଛନ୍ତି ପ୍ରଶ୍ନ ବାବାଙ୍କୁ ନିଜର ପିଲାମାନଙ୍କ ପ୍ରତି ଦୟା ଆସୁଛି ସେଥିପାଇଁ ସେମାନଙ୍କୁ ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ବାବା କେଉଁ ଶ୍ରୀମତ ଦେଉଛନ୍ତି ଉତ୍ତର ମିଠେ ବଛେ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି ତାକୁ ମୃତ୍ୟୁ ପୂର୍ବରୁ ଯୋଗର ଯାତ୍ରାରେ ରହି ଚୁକ୍ତା କରିଦିଅ ଏବେ ଆଉ କୌଣସି ବିକର୍ମ କର ନାହିଁ ବାବା ଆସିଛନ୍ତି ତୁମମାନଙ୍କୁ ଯମଦଣ୍ଡର ଫାଶୀରୁ ମୁକ୍ତ କରିବା ପାଇଁ ସେଥିପାଇଁ ବର୍ତ୍ତମାନ କୌଣସି ପାପ କର୍ମ କର ନାହିଁ ଓମ୍ ଶାନ୍ତି ମିଠା ମିଠା ଆତ୍ମିକ ପିଲାମାନେ ଗୀତାର ଅର୍ଥ ବୁଝିଲ ବାବା ଆସିଛନ୍ତି ଭକ୍ତି ରୂପୀ ରାତିକୁ ପରିବର୍ତ୍ତନ କରି ଜ୍ଞାନର ଦିନ ଆଣିବା ପାଇଁ କାରଣ ବାବାଙ୍କୁ ହିଁ ଡାକୁଛନ୍ତି ହେ ପତିତ ପାବନ ଆସ ଜାଣୁଛନ୍ତି ଯେ କୌଣସି ଏକ ସମୟରେ ଆମେ ପବିତ୍ର ଥିଲୁ ଏବେ ପତିତ ହୋଇଯାଇଛୁ ସେହି ଜିନିଷ ହିଁ ମାଗିଥାନ୍ତି ନା ପ୍ରାର୍ଥନା କରିଥାନ୍ତି ଯାହା ପୂର୍ବରୁ ଥିଲା ଏବେ ନାହିଁ तुम्ही जे एठे पवित्र देवी देवता म राजधानी चा ज्ञान ज्ञानेश्वरी ही पुणी राज राजेश्वरी पूर्ण जेपरी जे एवं लक्ष्मी अलग अलग अटंती लक्ष्मी को लक्ष्मी केगतंबा कह्मीजर दुई संत ही मातेश्वरी कहबे एठे को समस्त भारतवासी જે આધ્યાત્મિક કી અટંત સમસ્તે કહું દેવી દેવતા મંદિર કુ જઈ તર ભક્તિ કરુન એમને જાણું છો જે ભક્તિ કરી જે તુમે કરી તુમે અધિક ભક્તિ કરી ଏବେ ତୁମେମାନେ ନିଜର ସ୍ମୃତିଚିହ୍ନ ବା ସ୍ମାରକୀକୁ ଯି ଥାଉ ଥାଉ ଦେଖୁଛ ଏଠାରେ ଆଦିଦେବ ଏବଂ ଆଦିଦେବୀ ଅଛନ୍ତି ଯାହାଙ୍କୁ ଜଗଦମ୍ବା କହୁଛନ୍ତି ଏବେ ତୁମେମାନେ ଜାଣୁଛ ଯେ ଜଗଦମ୍ବା ଧନର ଦେବୀ ହେଉଛନ୍ତି ତୁମେମାନେ ତାଙ୍କର ସନ୍ତାନ ଅଟନା ଏବେ ତୁମେ ପାଠ ପଢ଼ୁଛ ଜଗଦମ୍ବା ସରସ୍ଵତୀ ହେଉଛନ୍ତି ଜ୍ଞାନର ଦେବୀ ଭୌତିକ ଜ୍ଞାନ ଦ୍ୱାରା କେବେ କେହି ରାଜାରାଣୀ ହୋଇ ନଥାନ୍ତି ତୁମେମାନେ ଜାଣିଛ ଆମେ ଆତ୍ମାମାନେ ଶିବବାଙ୍କର ସନ୍ତାନ ଅଟୁ ଏବଂ ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା ଶିବବା ଏହାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନ କରୁଛନ୍ତି ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ଏହାକୁ ଭଲ ଭାବରେ ବୁଝି ଧାରଣ କରିବାକୁ ହେବ କଥାରେ କହିଥାନ୍ତି ନା ବାଘୁଣୀର କ୍ଷୀର ରଖିବା ପାଇଁ ସୁନାର ବାସନ ଦରକାର ଏହି ଜ୍ଞାନ ମଧ୍ୟ ସର୍ବଶକ୍ତିମାନ ପରମ୍ପିତା ପରମାତ୍ମାଙ୍କର ଅଟେ ସେଥିପାଇଁ ଆମର ବୁଦ୍ଧି ରୂପୀ ବାସନ ସ୍ଵର୍ଣ୍ଣ ଭଳି ପବିତ୍ର ହେବା ଆବଶ୍ୟକ ନୂଆ ଦୁନିଆରେ ଆମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଥାଏ ଏବେ ତୁମେମାନେ ଆତ୍ମା ପଥରର ବାସନ ଭଳି ହୋଇଯାଇଛ ତେଣୁ ଶରୀର ମଧ୍ୟ ସେହିପରି ହିଁ ଅଟେ ଭାରତରେ ହିଁ ଶ୍ୟାମ ଏବଂ ସୁନ୍ଦର ପତିତ ଏବଂ ପାବନ କହିଥାନ୍ତି ଅନ୍ୟ କୌଣସି ରାଷ୍ଟ୍ରରେ ଏହିପରି କହିବେ ନାହିଁ ଯେ ଆମ ପତିତାମାନଙ୍କୁ ଆସି ପବିତ୍ର କରାଅ କହୁଛନ୍ତି ଦୁଃଖରୁ ମୁକ୍ତ କରି ଶାନ୍ତିକୁ ନେଇଯାଅ ବିବେକ ମଧ୍ୟ କହୁଛି ଯେ ଆମେ ଭାରତବାସୀ ପବିତ୍ର ଥିଲୁ ଏଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ଯେତେ ବଡ଼ ଲୋକ ହୋଇଥାନ୍ତୁ ସିଏ ବି ଗୁରୁଙ୍କର ପାଦ ତଳେ ପଡ଼ିଥାନ୍ତି କାରଣ ଗୁରୁମାନେ ସନ୍ନ୍ୟାସ ଧାରଣ କରିଛନ୍ତି ପାଞ୍ଚ ବିକାରକୁ ଛାଡ଼ି ଦେଇଛନ୍ତି ସେଥିପାଇଁ ବିକାରୀମାନେ ନିର୍ବିକାରୀମାନଙ୍କୁ ସମ୍ମାନ କରନ୍ତି ପବିତ୍ରତାର ହିଁ ମାନ ରହିଛି ଦ୍ୱାପରରୁ ରାଜାରାଣୀ ଏବଂ ମନ୍ତ୍ରୀ ମଧ୍ୟ ଥାଆନ୍ତି ସତ୍ୟ ଯୁଗରେ ରାଜାରାଣୀଙ୍କ ପାଖରେ କୌଣସି ମନ୍ତ୍ରୀ ରହିବେ ନାହିଁ ସେତେବେଳେ ରାଜାରାଣୀ ପତିତ ହୋଇଥାନ୍ତି ତେବେ ଜଣେ ମଧ୍ୟ ରଖିଥାନ୍ତି ଏବେ ତ ବହୁତ ପତିତ ହୋଇଯାଇଛନ୍ତି

जगत अम्बा ब्रह्मा सुपुत्री इन्ट ज्ञान र देवी जगत अम्बा ज्ञानवान जे अट्कि परजन्मे धनलक्ष्मी तुमको एबे बाबा ज्ञान सिकाउँछ तुमे जाछ धनवान धनवानबु दुनिया रे एक कथा केही जाने जे यही लक्ष्मीनारायण धनवान हेले ସେହି ଲକ୍ଷ୍ମୀ ନାରାୟଣ ପୁଣି ବ୍ରହ୍ମା ସରସ୍ୱତୀ ହେଉଛନ୍ତି ବ୍ରହ୍ମା ଜଗତ୍ପିତା ଅଟନ୍ତି ତେବେ ନିଶ୍ଚିତ ବହୁତ ବ୍ରାହ୍ମଣ ବ୍ରାହ୍ମଣୀ ହେବେ ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଏଠାରେ ଅଛ ତୁମେମାନେ ଜାଣିଛ ଯେ ଆମେ ଏହି ଜ୍ଞାନ ଦ୍ୱାରା ଭବିଷ୍ୟତରେ ଏହିପରି ଧନବାନ ହେବୁ ଧନର ଦେବୀ ଏହାଠାରୁ ଅଧିକ ଧନ ଆଉ କାହା ପାଖରେ ନଥିବ ସେଥିପାଇଁ ଗାୟନ କରାଯାଇଛି ଜ୍ଞାନ ହେଉଛି ଆୟର ଉତ୍ସ ଜଜ୍ ବାରିଷ୍ଟର ଆଦି ଜ୍ଞାନ ଦ୍ୱାରା ହୋଇଥାନ୍ତି ନା ତେବେ ଏହା ରୋଜଗାର ହେଲା ନା କେହି କେହି ଡାକ୍ତରଙ୍କୁ ଗୋଟିଏ ଗୋଟିଏ କେସ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ମିଳିଥାଏ କୌଣସି ରାଜାରାଣୀ ଅଥବା ରାଜକୁମାରଙ୍କର ଦେହ ଖରାପ ହେଲେ ଯଦି ଡାକ୍ତର ତାଙ୍କୁ ରୋଗରୁ ମୁକ୍ତ କରିଦେଲେ ତେବେ ସେମାନେ ଖୁସି ହୋଇ ବଡ଼ ବଡ଼ ଘର ତିଆରି କରିବା ପାଇଁ ପଇସା ଦେଇଥାନ୍ତି ତେବେ କେତେ ରୋଜଗାର ହେଲା ତେଣୁ ସେମାନେ ପାଠ ପଢ଼ିବା ଦ୍ୱାରା ହିଁ ଏଭଳି ପଦ ପ୍ରାପ୍ତ କରିଥାନ୍ତି ଏହା ତୁମମାନଙ୍କର ପାଠପଢ଼ା ସହ ଧନ୍ଦା ମଧ୍ୟ ଅଟେ ତୁମେ ମିଠା ପିଲାମାନେ ଏବେ ସଉଦା କରିବାକୁ ଆସିଛ ବାବାଙ୍କୁ ମୂଲ୍ୟହୀନ ବସ୍ତୁ ଦେଇ ତା ବଦଳରେ ଲକ୍ଷ ଲକ୍ଷ ରୋଜଗାର କରୁଛ ବାବା ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର ମଧ୍ୟ ଅଟନ୍ତି ସର୍ବଦା ସୁସ୍ଥ ରହିବା ପାଇଁ ବାବା ଯୋଗ ଶିଖାଉଛନ୍ତି ବାବା କହୁଛନ୍ତି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ତୁମେମାନେ ଏକୋଇଶ ଜନ୍ମ ପାଇଁ ସଦା ସୁସ୍ଥ ରହିବ ତେବେ ଏପରି ଡାକ୍ତରଙ୍କର ଔଷଧ ଅର୍ଥାତ୍ ଶ୍ରୀମତରେ କାହିଁକି ନ ଚାଲିବ ତେଣୁ ବାବାଙ୍କର ମତକୁ ପାଳନ କର ମୋତେ ମନେ ପକାଅ କହିଥାନ୍ତି ନା ସ୍ମରଣ କରି କରି ସୁଖ ପାଅ ତେବେ ଶରୀରର କ୍ଲେଶ ସବୁ ଦୂର ହୋଇଯିବ ଭକ୍ତି ମାର୍ଗରେ କୌଣସି କଳହ କ୍ଲେଶ ଦୂର ହୋଇନଥାଏ ବହୁତ ସନ୍ନ୍ୟାସୀମାନେ ମଧ୍ୟ ଅର୍ଦ୍ଧାଙ୍ଗ ରୋଗରେ ପୀଡ଼ିତ ହୋଇ ରୋଗ ଶଯ୍ୟା ପଡ଼ିରହିଥାନ୍ତି ଯେପରି ଗାୟନ ପାଗଳ ହୋଇଯାଇଥାନ୍ତି ତୁମେମାନେ ଜାଣିଛ ଯେ ଯଦି ଆମେ ବାବାଙ୍କର ଶ୍ରୀମତୀରେ ଚାଲିବା ତେବେ ଆମେ ସଦା ସୁସ୍ଥ ରହିବା ସେଠାରେ ଆୟୁଷ ପ୍ରାୟ ଶହେ ପଚିଶରୁ ଶହେ ପଚାଶ ବର୍ଷ ରହିଥାଏ નુ જે એકદમ પૈતીસ વર્ષર આયુષ હોય ના પ્રથમ શહે શહે પચીશ હે પી સતુરી અશી વર્ષ હોય એયુષ પૈત્રીશ ચાળી વર્ષ પહોંચી કમ મરી જાવ કારણ રોગી છ રોગી ସେଠାରେ ଆୟୁଷ ଏତେ ବେଶୀ ହେବ ଯେ ଅକାଳ ମୃତ୍ୟୁ କେବେ ହେବ ନାହିଁ ବାବା ମନେ ପକାଇ ଦେଉଛନ୍ତି ତୁମକୁ କେତେ ରାଜଭାଗ୍ୟ ଦେଇଥିଲି ଏବେ ରାବଣ ଲୁଟି ନେଇଯାଇଛି ସେଠାରେ ଏହି ମନ୍ଦିର ଆଦି ରହିବ ନାହିଁ ତୁମମାନଙ୍କର ସ୍ଲୋଗାନ ମଧ୍ୟ ରହିଛି ଭାରତର ଆଦି ସନାତନ ଦେବୀ ଦେବତା ଧର୍ମ ଜିନ୍ଦାବାଦ અન્ય સબુ મૂર્તાવાદ અર્થાત અનેક ધર્મર વિનાશ સેઠારે કેવળ એકમાત્ર હી ભારત રાષ્ટ્ર થિલા ગોટી રાષ્ટ્ર મનુષ્ય મનેશય ભારતર જનસંખ્યા અન્ય વિનાશ ધર્મર સ્થાપના ନୂଆ ଦାଇବୀ ରାଜ୍ୟରେ ଗୋଟିଏ ହିଁ ଭାଷା ଗୋଟିଏ ହିଁ ନୀତି ପ୍ରଥା ହେବ ସେ ଏଠାରେ ପ୍ରତ୍ୟେକଙ୍କର ନିଜ ନିଜର ପ୍ରଥା ରହିଛି ସେଠାରେ ଗୋଟିଏ ରାଜ୍ୟ ଗୋଟିଏ ସମ୍ପ୍ରଦାୟ ଥିଲା ତୁମେମାନେ ଏପରି ସ୍ଲୋଗାନ ଖବରକାଗଜରେ ମଧ୍ୟ ବାହାର କରିପାରିବ ବାବାଙ୍କଠାରୁ ପରାମର୍ଶ ନେଉଛନ୍ତି ଯେ ପଇସା ଖର୍ଚ୍ଚ କରି ଖବରକାଗଜରେ ବାହାର କରିବୁ ବାବା କହିବେ ହଁ ଛପାଓ ମନୁଷ୍ୟମାନେ ଜାଣିଯାଆନ୍ତୁ ଯେ ଏଠାରେ କ'ଣ ହେଉଛି କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର ତିନି ହଜାର ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ଗୋଟିଏ ଧର୍ମ ଗୋଟିଏ ସମ୍ପ୍ରଦାୟ ଥିଲା ଏହି ମହାଭାରତ ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିଥିଲା ଏକଥା ଖବରକାଗଜରେ ଛପାଓ ଯାହାଦ୍ୱାରା କି ବିକେଙ୍କର ନାମ ବିଖ୍ୟାତ ହେବ କିନ୍ତୁ ବ୍ରହ୍ମା କୁମାର କୁମାରୀ ସେତେବେଳେ ବୁଲାଇ ପାରିବେ ଯେତେବେଳେ ପବିତ୍ର ରହିବ ସମସ୍ତେ ବାବାଙ୍କୁ ଡାକୁଛନ୍ତି ଏବେ ବାବା ଆସିଛନ୍ତି ତେବେ ବାବାଙ୍କ ପାଖରେ ପ୍ରତିଜ୍ଞାଙ୍କର ଭକ୍ତି ମାର୍ଗରେ କେତେ ଧକ୍କା ଖାଇ ଯଜ୍ଞ ତପ ଦାନ ଆଦି କଲ ପ୍ରଥମେ ଏକମାତ୍ର ଶିବଙ୍କର ଭକ୍ତି କରୁଥିଲେ ପୁଣି ଦେବତାମାନଙ୍କର ଭକ୍ତି କଲେ ଏବେ ତ ବ୍ୟବିଚାରୀ ହୋଇଯାଇଛନ୍ତି ଏବେ ବାବା ତୁମକୁ ସବୁ ଦୁଃଖରୁ ମୁକ୍ତ କରୁଛନ୍ତି ବାବା ତୁମମାନଙ୍କୁ ଜ୍ଞାନ ଦେଇ କେତେ ଶ୍ରେଷ୍ଠ ମନୁଷ୍ୟରୁ ଦେବତା କରୁଛନ୍ତି ସତ୍ୟ ଯୁଗରେ ତୁମ ପାଖରେ ସବୁକିଛି ସୁନାର ହେବ ବାବା ତୁମକୁ ଶ୍ରୀମତ ଦେଇ ସ୍ୱର୍ଗରୁ ସ୍ୱର୍ଗର ମାଲିକ କରୁଛନ୍ତି ତୁମେ ପୁଣି ଶ୍ରୀମତରେ କାହିଁକି ଚାଲୁନାହ ବାବା ଯମଦ୍ୱାର ଫାସରୁ ମୁକ୍ତ କରିବା ପାଇଁ ଆସିଛନ୍ତି ତୁମେ ସ୍ୱର୍ଗରେ ଗର୍ଭ ମହଲରେ ରହିବ ଏଠାରେ ଗର୍ଭ ଜେଲ୍ ସଦୃଶ ଅଟେ କାରଣ ମନୁଷ୍ୟମାନେ ପାପକର୍ମ କରୁଛନ୍ତି ସେଠାରେ ପାଞ୍ଚ ବିକାର ହିଁ ନାହିଁ ପୁଣି ରାଜାରାଣୀ ଏବଂ ପ୍ରଜାଙ୍କର ପଦରେ ତ ପାର୍ଥକ୍ୟ ରହିବ ନା ପଇସା ରୋଜଗାର ପାଇଁ ମନୁଷ୍ୟମାନେ ପରିଶ୍ରମ ତ କରିଥାନ୍ତି ନା ସେଠାରେ ମନ୍ତ୍ରୀ ରହିବେ ନାହିଁ କାରଣ ତୁମେମାନେ ଏଠାକାର ପୁରୁଷାର୍ଥର ପ୍ରାଲବଧ ପାଇବ ଏବେ ବାବା କହୁଛନ୍ତି ପିଲାମାନେ ତୁମେ ଶ୍ରୀମତରେ ଚାଲ ମୁଁ ଦୂର ଦେଶରୁ ଆସିଛି ପତିତ ଶରୀର ପତିତ ରାଜ୍ୟରେ ଏହା ହେଉଛି ରାବଣର ଦେଶ ମୁଁ ଆସି ତୁମମାନଙ୍କୁ ବର୍ଷା ଦେଉଛି ଏପରି ବାବାଙ୍କର ଆଜ୍ଞାକୁ ଯେଉଁମାନେ ଅମାନ୍ୟ କରନ୍ତି ସେମାନେ ତ କୁପୁତ୍ର ଅଟନ୍ତି ବିକାର ପଛରେ ଏତେ ଦାହଗଞ୍ଜ ହେବା ଉଚିତ ନୁହେଁ ବାବା କହୁଛନ୍ତି ଏହି ବିକାର ଦୁଃଖଦାୟୀ ଅଟେ ପତିତମାନଙ୍କୁ ପାବନ କରିବା ଏହା ମୋର କାମ ଅଟେ ବାବା କେତେ ସ୍ନେହରେ ବୁଝାଉଛନ୍ତି ଖାଅ ପିଅ ସୁଖୀ ରୁହ ଏହି କଥା ମନେ ରଖ ଯେ ଆମେ ଶିବ ବାବାଙ୍କର ପାଖକୁ ଆସିଛୁ ତାଙ୍କ ଦ୍ୱାରା ଆମର ପାଳନ ହେଉଛି ଯଦି ମିତ୍ର ସମ୍ବନ୍ଧୀମାନଙ୍କର ପ୍ରଦତ୍ତ ଜିନିଷ ପିନ୍ଧିବ ତେବେ ସେମାନେ ମନେ ପଡ଼ିବେ ଏବଂ ତୁମର ପଦ ଭ୍ରଷ୍ଟ ହୋଇଯିବ ଏଠାରେ ଶିବ ବାବାଙ୍କର ଭଣ୍ଡାରରୁ ପତିତ ପାବନ ବାବାଙ୍କର ଯଜ୍ଞରୁ ଲାଳନ ପାଳନ ହେବାର ଅର୍ଥ ନା କି ପତିତ ଘରୁ ପାଳନ ହେବ ଯଦି ଆଉ କିଏ କୌଣସି ଜିନିଷ ଦେଇଥିବେ ତେବେ ତାହା ମନେ ପଡ଼ିବ ସେଥିପାଇଁ ଗାୟନ ରହିଛି ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ ତେଣୁ କେତେ ଶ୍ରେଷ୍ଠ ସ୍ଥିତି ହେବା ଆବଶ୍ୟକ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ ଯେ ଏମାନେ ସମସ୍ତେ ବିନାଶ ହୋଇଯାଇଛନ୍ତି ଆମର ତ ଏକମାତ୍ର ବାବା ହିଁ ଅଛନ୍ତି ବାବାଙ୍କର କ'ଣ କୌଣସି ମାଳା ସ୍ମରଣ କରାଯାଉଛି କି ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି ଯେ ମୋତେ ମନେ ପକାଅ ତେବେ ତୁରନ୍ତ ବହୁତ ବଳ ମିଳିବ ବିକର୍ମ ବିନାଶ ହେବ ତୁମେ ବହୁତ ବଳବାନ ହୋଇଯିବ ଏହି ଲକ୍ଷ୍ମୀ ନାରାୟଣ ବଳବାନ ଅଟନ୍ତି ନା ଯେଉଁମାନେ ବଳବାନ ହୋଇଥାନ୍ତି ସେମାନେ ରାଜତ୍ଵ ପାଇଥାନ୍ତି ବ୍ରହ୍ମାବା ନିଜର ଉଦାହରଣ ଦେଉଛନ୍ତି ମୁଁ ବାର ଜଣ ଗୁରୁ କରିଥିଲି ଗୁରୁ କହିଲେ ଯେ ସକାଳ ଉଠି ଏକ ହଜାର ଜପ କର ମୁଁ କହୁଥିଲି ଅନ୍ୟ କୌଣସି ସମୟ କୁହ ସାରାଦିନ କର୍ମଧନ୍ଦାରେ ଥକି ଯାଉଛି ଯେପରି ତୁମେ ମଧ୍ୟ କହୁଛ ବାବା ସକାଳ ଉଠି ପାରୁନାହିଁ ବାବା କହୁଛନ୍ତି ଏପରି କୁହ ନାହିଁ ଯେ ମୁଁ ପବିତ୍ର ରହିପାରିବି ନାହିଁ ବାବାଙ୍କ ସ୍ମୃତିରେ ରହିପାରିବି ନାହିଁ ଯଦି ୟାଦ ନ କରିବ ତେବେ ବିକର୍ମ ବିନାଶ କିପରି ହେବ ତୁମକୁ ତମ ପ୍ରଧାନ ଓ ଶତ୍ୱପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ ଏହା ଅନ୍ତିମ ଜନ୍ମ ଅଟେ ତେଣୁ ନିଶ୍ଚିତ ପବିତ୍ର ହୁଅ ଯଦି ବାବାଙ୍କର ଶ୍ରୀମତରେ ନ ଚାଲିବ ତେବେ କ'ଣ ପଦ ପାଇବ ଅଧାକଳ୍ପରୁ ତୁମେ ମୋତେ ଡାକୁଛ ଏବେ ମୁଁ କହୁଛି ପବିତ୍ର ହୋଇ ମୋତେ ମନେ ପକାଅ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇ ଚାଲ ସନ୍ଦେଶ ଦେଇ ଚାଲ

ତେବେ ଏଠାରେ ଶାନ୍ତି କିପରି ରହିବ ଶାନ୍ତି ତ ଶାନ୍ତି ଧାମରେ ମିଳିବ ଏଠାରେ ତ ଦୁଃଖ ମିଳିବ ସତ୍ୟ ଯୁଗରେ ସୁଖ ଶାନ୍ତି ଉଭୟ ରହିବ ଏଠାରେ ତୁମେମାନେ ସମ୍ମୁଖରେ ଶୁଣୁଛ ବାବା କହୁଛନ୍ତି ପତିତମାନେ ମୋ ସହିତ କେବେ ମିଶିପାରିବେ ନାହିଁ ନଚେତ୍ ଆଣିଥିବା ବ୍ରାହ୍ମଣୀ ଉପରେ ପାପ ଚଢ଼ିବ ଇନ୍ଦ୍ରସଭାରେ ପରିର ଉଦାହରଣ ଦେଇ ବାବା କହୁଛନ୍ତି ବାସ୍ତବରେ ଏହା ହେଉଛି ଇନ୍ଦ୍ରସଭା ଏହିମାନେ ହିଁ ଜ୍ଞାନର ସବଜ ପରି ପୋଖରାଜ ପରି ଅଟନ୍ତି ତେବେ ଆହୁରି ଅଧିକ ଧକ୍କା ଲାଗିବ ବାବା କଡ଼ାକଡ଼ି ଭାବରେ ମନା କରୁଛନ୍ତି କୌଣସି ପତୀତକୁ ଆଣନାହିଁ ପୂର୍ବରୁ ବାବା ସର୍ବଦା ପଚାରୁଥିଲେ ଯେ ପ୍ରତିଜ୍ଞା କରିଛ କହୁଥିଲେ ପୁରୁଷାର୍ଥ କରୁଛି ତେବେ ସମ୍ପୂର୍ଣ୍ଣ ନିଶ୍ଚୟ ହୋଇଯିବ ତେବେ ବାବାଙ୍କ ସହିତ ସମ୍ମୁଖରେ ସାକ୍ଷାତ ହେବ ଯଦି ବାବାଙ୍କ ସହିତ ମିଳନ କରି ପୁଣି ବିକାରଗ୍ରସ୍ତ ହେଲ ତେବେ ଶହେ ଗୁଣ ଅଧିକ ଦଣ୍ଡ ପାଇବ ବାବା ବୁଝିବେ ଯେ ବୋଧହୁଏ ଏହାଙ୍କର ଭାଗ୍ୟରେ ନାହିଁ ବାବା ତ ଭାଗ୍ୟ ଗଢ଼ିବା ପାଇଁ ପୁରୁଷାର୍ଥର ମାର୍ଗ ବତାଉଛନ୍ତି ପୁଣି ଯଦି ଏପରି ବାବାଙ୍କର କଥା ନ ମାନିବ ତେବେ କ'ଣ ଗଢ଼ିହେବ બાબર દયા આસુ બાબા કહ્યું નિજ ઠીક કરી ચાલ એપરી નવું જે ચાલુ ચાલુ મરીજવ ડર રહી આવશ્યક કીપરી મુ બાબાંકો યાદ કરી પાપર બોજકૂ ખાલી કરી દેવી આચ્છા ધારણાપાઈ મુખ્ય સારાંશ એક નંબર નિજર અવસ્થા એપરી કરવા

ଯେପରି ଦୁନିଆର ବ୍ୟବସାୟୀମାନେ ଗୋଟିଏ ଗୋଟିଏ ପଇସାକୁ କାର୍ଯ୍ୟରେ ଲଗାଇ ପଦ୍ମଗୁଣା କରିଦିଅନ୍ତି ସେହିପରି ତୁମେମାନେ ମଧ୍ୟ ଗୋଟିଏ ଗୋଟିଏ ସେକେଣ୍ଡରେ ବା ସଂକଳ୍ପରେ ରୋଜଗାର କରି ଦେଖାଅ ତେବେ ଯାଇ ପଦ୍ମପତି ହୋଇପାରିବ ଏହାଦ୍ୱାରା ବୁଦ୍ଧିର ଚଞ୍ଚଳତା ମଧ୍ୟ ସମାପ୍ତ ହୋଇଯିବ ଏବଂ ବ୍ୟର୍ଥ ସଂକଳ୍ପ ଚାଲିବାର ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ ସ୍ଲୋଗାନ માગી બાબાલા આતમા મને કેબે હેલે ખુસી રુપાકા સંપતીરે સંપરન હોઈ પરીબે નહીં. ઓમ શાંતી